ହେଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଜାଣୁଥିବେଣି ତ ମୁଁ ତ ବିଶାଖାପାଟଣାରେ ଅଛି। ରାତି ପାଇଲା, ସକାଳ ହେଲା, ତ ଆଜି ଆମେ ଯିବୁ କାଲିର ଯେଉଁ ଅଧରା କାମଟା ରହିଯାଇଛି, ଯେଉଁ ମେଡ଼ିକାଲ କାମଟା, ତ ସେ କାମ ସାରିବା। ଆଉ ବାବୁ ବାପା ସବୁ ରେଡ଼ି ହେଇସାରିଲାଣି, ବ୍ୟାଗ୍ ପଟା ଧରିବା, ଜଲ୍ଦି ବାହାରିବା। ତ ଟିକେ ରହିଗଲେ ଆମର ବ୍ୟାଗ୍ ପତ୍ର ରେଡ଼ି କରିଦେବା। ଚାଲ ସାଙ୍ଗମାନେ ଚାଲନ୍ତୁ, ମୁଁ ଲଜ୍ରୁ ବାହାରିକି ପଳେଇ ଆସିଲି, ତ ଆମର ଫର୍ଚୁନର୍ଟା ସେଇଠି ଅଛି। ଆଉ ଆମର ଏଇଠି ହବ ଇଡ଼୍ଲି। କ'ଣ କ'ଣ ହେଉଛି ଇଡ଼୍ଲି? ତ ଦୁଇଟା ଇଡ଼୍ଲି, ଆଉ ତାପରେ କ'ଣ ଦରକାର ହେଲେ ପରେ ମାଗିବା ଆଉ। ଚାଲ ଖାଇଦେବା ଚାଲ। ତ ସାଙ୍ଗମାନେ ଚାଲନ୍ତୁ, ଆମର ଜଳଖିଆ ପତ୍ର ସବୁ ହେଇଗଲା, ଏବେ ଆମେ ବାହାରିଲୁ ହସ୍ପିଟାଲ, ଦେଖିବା ସେଇଠିକାର ପରିସ୍ଥିତି କେମିତି ଚାଲୁଛି। ବାପା ଯିବା ପରା ବସ ନା, ଯିବା କୋଉଠି ଯିବା ଯେ? ହସ୍ପିଟାଲ ପରା ଯିବା। ଚାଲ କିଏ ଗୋଟେ ସାପା ଡିଲେଟ ହେଇଗଲା। ବେଲ୍ଟ ଲଗା ବାବୁ, ସବୁଯାକ ହସ୍ପିଟାଲ ଗା ନା। ଏବେ ଆମେ ହସ୍ପିଟାଲ ଯିବା ନା? ଏଇଟା ଏଇଟା ଏକା ତ ସେ ଗାଡି ଯାକ ଆସିଥିଲା ବାବୁ, ସେ ଟୋଇଟାର କଣ ସେ ଗାଡିର ସିଟି ଥିଲା, ତାପରେ ଏଠି ଗୋଟେ ହ୍ୱାଇଟ୍ ର ଗୋଟେ ସିଟ୍, ବ୍ଲାକ୍ ର ଥିଲା, ଏଠି ହ୍ୱାଇଟ୍ ର ଥିଲା। ଏ ହସ୍ପିଟାଲ ମାଲିକ କି? ସାଙ୍ଗମାନେ ଚାଲନ୍ତୁ, ନାନୁ ଆଙ୍କେ ଏବେ ହସ୍ପିଟାଲ ଭିତରକୁ ଏଣ୍ଟ୍ରି ହେବେ। ଆମେ ଭିତରକୁ କାହିଁ ଯିବା? ଆମେ ଗୋଟେ କୋଉଠି କାର୍ ଗୋଟେ ପାର୍କିଂ କରିବା, ସେଠି ବସିଥିବା ଆଉ। ବାବୁ ସେ ରିପୋର୍ଟ ଆପଣ ଅଛି, ସାଙ୍ଗମାନେ ଚାଲନ୍ତୁ। ମୁଁ ସେଇଠି ଗାଡ଼ିଟା ପାର୍କ କରିସାରିଲିଣି, ଆଉ ଏବେ ଆମେ ଯିବା ଭିତରକୁ। ଏଇଠି ମାନେ ଚାହିଁ ହିଁ ହେଇଥିଲେ ଗ୍ଲାସ୍ ଫ୍ଲାସ୍ ଉଲେଇକି ଡୋର୍ ଫୋର୍ କାଢ଼ିକି ବସିଥିଲେ ହେଇଥାନ୍ତା, କିନ୍ତୁ ଖରାରେ ଯେଉଁ ଖରା ହେଉଛି ନା ବାବାରେ, ସେଇଠି ହିଁ ପଳେଇବା। ଭିତରେ ଏସି ଫେସି ଲାଗିଥିବ ବୋଧେ, କ'ଣ ୱେଟିଂ ହଲ୍ ନା ୱେଟିଂ ରୁମ୍ରେ, ସେଇଠି ଯାଇକି ବସିଥିବା। ଚାଲନ୍ତୁ ଚାଲନ୍ତୁ, ଫାଇନାଲି ଆମର କ'ଣ ମେଡ଼ିକାଲ କାମ ସରିଲାଣି, ଆଉ ବାପା ଙ୍କେ ପଛରେ ବସିଛନ୍ତି, ବାପାଙ୍କର ମେଡ଼ିକାଲ କାମ ସରିଲା। ବାପା ଏ ମୋତେ ଚିହ୍ନି ପାରୁଛ ତ? ମୁଁ କିଏ ଯେ ଆଗରୁ ଗାଡ଼ିରେ ବସିଥିଲା, ମୁଁ ଡ୍ରାଇଭର ନା। ହଁ ଚାଲନ୍ତୁ, ଜିତ ଆମର କାଉଣ୍ଟରରେ ଅଛି। କିଏ ପଚାରୁଛି ଏଇଟା? ଏଇଟା ଆମର ସବସ୍କ୍ରାଇବର ଗୁଡାକ ପଚାରୁଛନ୍ତି। ହଁ ଟାଟା ତି ହାଇ ତି ବାଇ କରିଦିଅ। ହଁ ଟାଟା ଟାଟା। ତ ଚାଲ କଣ ହେଇଛି ବାପାଙ୍କ କହିବାର ରହିଗଲି, ନାନୁ କାଉଣ୍ଟରରେ ଅଛି, ତାଙ୍କର ବିଲ୍ ଫିଲ୍ କରୁଛନ୍ତି ତାଙ୍କେ, ଆଉ ବିଲ୍ ଯଦି ହେଇଗଲେ ପଳେଇବା। ଆଉ ମେଡ଼ିସିନ ଗୁଡାକ କେତେ କ'ଣ କିଣାକିଣି କରୁଛନ୍ତି ଆଉ। ଚାଲ ରହିବା। ତ ସାଙ୍ଗମାନେ ଚାଲନ୍ତୁ, ଆମେ ବାହାରି ସାରିଲୁଣି ହସ୍ପିଟାଲରୁ, ଆଉ ଏବେ ଆମେ ଗୋଟେ ଟ୍ରାଫିକରେ ପଶିଛୁ।
ଦେଖିବୁ ତୁ ମାନେ ସେ ପାହାଡ଼ ଉପରେ ଯାକ ବି ଗର ହିଁ ଗର। ଆଜି ବାହାରି ପଡ଼ିବା ନାନୁ? ନାନୁର ମୋବାଇଲ ଟିକେ ଦେଖେଇ ଦିଅ। ଏଇଠି ନା ବାବୁ, ଏ ହୋଟେଲଟା, ଏଇଟା ଏଇଟା ହୋଟେଲଟା, ଆମେ ଯୋଉ କାଲି ପାର୍ସଲ ଯୋଉ କରିଥିଲେ ସେଇଟା। ହଁ ସାଙ୍ଗମାନେ ଦେଖନ୍ତୁ, ମୁଁ ତ ଆଉ ବେଶୀ କିଛି ଏବେ କରିପାରିବି ନାହିଁ, ବିଶାଖାପାଟଣା ଏମିତିରେ ହିଁ ଦେଖିଦିଅନ୍ତୁ। ଡାଇରେକ୍ଟ ଚାଲ ବିଚ୍ ପାଖରେ ଯାଇକି ରହିବା, ଆଉ ଗୋଟେ ହାତରେ ମୋବାଇଲ ଆଉ ଗୋଟେ ହାତରେ ମିଟର୍ସ ଆଟ୍ ଏମଭିପିଏସ ରାଜା ସର୍କଲ କଣ୍ଟିନ୍ୟୁ ଷ୍ଟ୍ରେଟ ଟୁ ଷ୍ଟେ ଅନ୍ ଏମଭିପି ଡବଲ ରୋଡ ବିଶାଖାପଟନମ ଭୀମନିପଟନମ ବିଚ୍ ଚିଟ୍ଟିୱାଲାସା ରୋଡ। ନଡ଼ିଆ ନା କଣ ବାବୁ, ସେଟା ଏକା ତୋର ଗୋଟେ ତୋର ଏମିତି ହେଇଯାଉଛି। ଏଡ଼େ ମର୍ସି ଯାଉଛି, ମର୍ସିଡି ତ ସାଙ୍ଗମାନେ ଚାଲନ୍ତୁ, ବେଶୀ ଦୂର ମାନେ ସେ ଟ୍ରାଫିକରୁ ପଶି ପଶି ଆସିଲା ପରେ ଏବେ ଆମେ ପଳେଇ ଆସୁଛୁ ବିଚ୍କୁ, ଆର୍ କେ ବିଚ୍ ନା କ'ଣ। କିନ୍ତୁ ବହୁତ ଲୋକ ଅଛନ୍ତି, କିନ୍ତୁ ଆଜି ବି ହୋଲି ଅଛି ନା ସେଥିପାଇଁ ବୋଲେ, ଆଉ ନାନୁକୁ କହୁଥିଲି କି ନାନୁ ଯିବା ଆସ ବୋଲି କହିବାରୁ ବହୁତ ଖରା ହେଉଛି ବୋଲି କହିଲା, ଆଉ ମୋତେ ବି ଯିବାକୁ ବି ଇଚ୍ଛା ଲାଗୁନି, ବହୁତ ଖରା ନା। ଚାଲ ଆମେ ତ ଏତିକିରୁ ଦେଖିଲେ ମୁଁ ତ ମାନେ ଆସିକି ଦେଖିଥାଉଛି, କିନ୍ତୁ ତମ ପାଇଁ ବୋଲି ହିଁ ଆସିକି, ଭାଇ ତମେ ବିଚ୍କୁ ଗଲ ନାହିଁ ବିଚ୍କୁ ଗଲ ନାହିଁ ବୋଲି କମେଣ୍ଟ କରିବ ସିନା ତାପରେ, ସେଥିପାଇଁ ବୋଲି ଟିକେ ଆସିକି ତମକୁ ଦେଖେଇଦେବି ବୋଲି ପଳେଇ ଆସିଲି। ତ ଚାଲ ଆମର ଫର୍ଚୁନରଟା ଏଇଠି ଅଛି, ବାବୁ ଅଛି, ବାବୁକୁ ଟିକେ ଦେଖିଦିଅ। ଓ ଆରେ ଚାଲ ଯିବା। ତ ସାଙ୍ଗମାନେ ଚାଲନ୍ତୁ, ଆମର ସବୁ କାମ ସବୁ ସରିଲାଣି, ଆଉ ଏବେ ଆମେ ବାହାରିଲୁ ଗୁଣପୁର ରିଟର୍ନ। ଦେଖିବା ଆଉ ପାଡ଼ ତ ବୁଲାବୁଲି ସେତେ ବି ହେଲା ନାହିଁ, ବିଚ୍ ଫିଚ୍ ଯାଇଥିଲୁ, ବିଚ୍ ଯାଇଥିଲୁ ବହୁତ ଖରା ବୋଲି ଆଉ ସେଇଠି ଓହ୍ଲାଇଲୁ ନାହିଁ। ଆଉ କେତେ କେତେ ଟ୍ରାଫିକ, ଟ୍ରାଫିକ ପାଇଁ ବହୁତ ବିଜାର ଲାଗୁଛି ମୋତେ ନା ବାପା। ନାନୁର ପୁରା ମୁଡ ଅଫ୍ ହେଇକି ଟିମ୍ରେ ରହୁଛି, କ'ଣ କି ତା କାମ ଗୁଡ଼ାକ ଟିକେ ହେଲେ ବି ହଉନି କ'ଣ କି। ଚାଲ ଆମର ବି ଟ୍ରାଫିକ ଚାଡ଼ିଲା, ଏମିତି କଥା ହେଇକି ଯିବା ନାହିଁ, ନାହିଁ କଲେ ଫାଇନ୍ ବାଜିବ। ଚାଲ ସମସ୍ତେ ବିଶାଖାପାଟଣାକୁ ବାଏ ବାଏ କରିଦିଅ, ବିଶାଖାପାଟଣା ଟାଉନ ସରିଲା, ଆଗକୁ ଗଲା ଆହୁରି ଆମର କ'ଣ ନା ବିଶାଖାପାଟଣା ନା ଆନକାପିଲି ରୋଡ଼ରୁ ଭୁବନେଶ୍ୱର ରୋଡ଼ ଏନ୍ଏଚ୍ ଚଢ଼ି ପଡ଼ିବା, ସେଠାରୁ ଜାମପୁର ଗୁଣପୁର।
ସିଧା ପଳେଇ ଆଜ୍ଞା କୋଲକାତା। ଓକେ ଚାଲ ମାଡ଼ି ଚାଲିବା ସିଧା କୋଲକାତା। ଓହୋ ସେପଟ ସାଇଡ଼ ଯାକ ହୋଟେଲ ରହିଗଲା ବାବୁ। ଆମେ ମାର୍କେଟ ଚାଡ଼ୁ ଚାଡ଼ୁ 3:30 ବାଜିଲାଣି। ସେ ଟ୍ରାଫିକ ଗୁଡ଼ାକ ବାପା। ଚାଲନ୍ତୁ ଆମେ ଏବେ ଆନ୍ଧ୍ରା ବଲସା ନା କଣ ଗୋଟେ ଜାଗାରେ ଅଛୁ ଆଉ ହଁ ଶ୍ରୀକାକୁଲମ କା ବାପା ଆଉ ଏନଏଚ ରେ ଓହ୍ଲେଇ ପଳୁ। ଆଉ ଏଇଟା କଣ ସିଙ୍ଗଲ ରୋଡ କହିବେ ନା ନା କୁକି ରୋଡ ବୋଲି କହିବେ ବାବୁ? ଆଉ ନାନୁ ଏଇଠୁ ମୁଁ ଚଲେଇବି ସୋମନାଥ ଭାଇ ତମେ ବସ ବୋଲି କହିଲେ ମୁଁ ତାଙ୍କୁ ଦେଇଦେଇଛି। ଆଉ ଟେମ୍ପୋଟା ଆଗରେ ଅଛି ଆଉ ସେ ଟେମ୍ପୋ ଉପରେ ସେଟା କଣ ବାନ୍ଧିଛି ଡ୍ରମ। ଚାଲ ଆଗକୁ ଯିବା ଆଉ ବାକି ଆମେ ଏପର୍ଯ୍ୟନ୍ତ ଖାଇନୁ ତମକୁ ଲାଗୁନି କି? ଚାରିଟା ହେଇଗଲା ବାପା। ହଁ ଏବେ କଣ ହେଇଛି ନା ବାପାଙ୍କର ଟିକେ ମୁଣ୍ଡ ଏବେ ଟିକେ କାମ କରୁଛି ଏବେ ସମସ୍ତଙ୍କୁ ଚିହ୍ନୁଛି। ହଁ ନାଇଁ କହିଲେ ବାପା ତମେ ତ ତମେ ଜିତ କୁ ବି ଚିହ୍ନି ପାରିଲ ନାହିଁ ଜାଣିଲ ନା କାଲି ଲର୍ଜ ରେ ତମେ ଦେଖୁନ ତମେ ପାଚରି ଗଲ ଏବେ ବି ତମର ଅପରେସନ ଏବେ ସବୁ ଠିକ ଠାକ ହେଇକି ଆସିଲେ ଜାଣିଛ ନା ନା ଜାଣିନ କିଛି ଏବେ ୱାଇ ଜାଗାରେ ଯାଇଥିଲେ ନାଇଁ କହିଲେ କାଲି ଆମେ ଭୁବନେଶ୍ୱର ରେ ଅଛୁ ଭୁବନେଶ୍ୱର ରେ ଅଛୁ ବୋଲିକି କହୁଥିଲ। ହଁ ପରା କେତେ ସମୟ ଲାଗିଲା? କେତେ ସମୟ ମାନେ କାଲି ସବୁ ରିପୋର୍ଟ ଗୁଡାକ ନେଲେ ଆଉ ଆଜି କଣ ଡକ୍ଟର ଦେଖିଲେ ସବୁ ଚେକଅପ ଫେକଅପ ହେଇକି ସବୁ ଠିକ ଠାକ ହେଲା। ତମ କାରଣ ତମର ସ୍ୱାସ୍ଥ୍ୟଟା ସେଟା ନାନୁ କା ଜାଣିଥିବ କଣ ହେଇଛି ନାନୁ କହିଦିଅ। ତମର ମେମୋରୀ ପଡି ଲସ୍ ହେଇଯାଇଥିଲା ବାପା। ହଁ କାଲି ତ ମତେ କଣ କହିଲ ଜାଣିଛ କି ତତେ ତ ମୁଇଁ କାଲିକା ଫାର୍ଷ୍ଟ ଟାଇମ୍ ଦେଖୁଛି ତତେ ଆଜିକା ଦେଖୁଛି ବୋଲି କହିଲ ମତେ ମୁଣ୍ଡ ସେ ଦିନ କାମ କରୁନଥିଲା ନା ବାବୁ? ମୁଁ 2 ମାସ ହେଲାଣି ପୁରା ତିଲି 2 ମାସ ଯେ ମୁଁ ୱାଇ ଜାଗା ଆସିଥିଲି କି 2 ମାସ ନା 2 ମାସ ନା ଏବେ ଏବେ ଆସିଲେ ନା ଆମେ କେବେ ୱାଇ ଜାଗା ଆସିଲି କାଲି କାଲି ସକାଳୁ କାଲି ମର୍ନିଂ ଦେଖିଥିବି କାଲି କାଲି ଆପଣ ଦେଖିବି ନା। ହଁ ବାପାଙ୍କ ସାଥିରେ ଗୋଟେ ବଡ ମଜା ହେଇଯାଉଛି। ଚାଲ ଆମେ ଗୋଟେ ଜାଗାରେ ଆସୁଛୁ ଏପଟେ କଣ ଯାତ୍ରା ଫାତ୍ରା କଣ ଚାଲୁଛି ନା କଣ ବାପାରେ ବହୁତ ଲୋକ ବହୁତ ଗହଳି ଦେଖିପାରୁଥିବେ ସବୁ ଲୋକ ଗୁଡାକ ଅଛନ୍ତି ଭାଇରେ। ଚାଲ ବସ୍ ଚାଲ ଦେଖିଲ ନା ମୁଁ କହିଲି ତମକୁ ସେଟା ରାସ୍ତାରେ ତମକୁ ଚଲେଇବାକୁ ବିଜାର ଲାଗିବ ମୁଁ ଏକା ଚଲେଇ ଦେବି ବୋଲି କହିଲି ମୁଁ ଚଲେଇବି ବୋଲି କହିଲ ପିଚୁ ରାସ୍ତା ଯେ ବାପା ଦଡ ଦଡ ରାସ୍ତା ନାଇଁ କି ବାପା ଏବେ ତମେ ଚିପ୍ସ ରାସ୍ତା କାମ ସବୁ ଜାଣୁଛ ନାଇଁ କହିଲେ କାଲି ମତେ କୁଆଡେ ନେଇ ଯାଉଛ କୁଆଡେ ଯିବା ବୋଲି ସବୁ କହୁଥିଲ ଜାଣିଛ ନା? କାଲି ଆମେ ବିଶାଖାପାଟଣା ପରା ଯାଉଥିଲେ ତୋ ସାଙ୍ଗମାନେ ଚାଲନ୍ତୁ ଆଉ ଡେରି ନ କରୁନୁ ଆଗକୁ ଯିବା ଭୋକ ଲାଗିଲାଣି ଯୋଉଠି କଣ ଟିକେ ଜଳଖିଆ ପତ୍ର ମିଳିଲେ ସେଇଠି କଣ ହେଲେ ଖାଇଦେବା ନାଇଁ କହିଲେ ରହିଲେ
ଆମର ତ ଠିକ ଆମର କିଛି ନାହିଁ କିନ୍ତୁ ବାପାଙ୍କର ପେଟ ଗରମ ହେଇଯିବ କହିଲା ଅଭିଚାର ନା ବାପା ହଁ ସନ୍ଧ୍ୟାରେ ଜଳଖିଆ କଣ ଖାଇବା ନା ସକାଳକା ଜଳଖିଆ ଖାଇବାଟା ସେ ଇଡ଼ଲି ସବୁ ସକାଳୁ ଖାଇଲ ପରା ଓହୋ ସକାଳ ତାଙ୍କର ମେମୋରି ଇଏ ମୁଣ୍ଡ କାମ ଇଏ ନଥିଲା ପରା କିଛି ମନେ ନାହିଁ ସକାଳୁ ଆମେ ଚାରିଟା ଇଡ଼ଲି ଦେଇଥିଲି ବାପାଙ୍କୁ ହଁ ଖାଇଲ ନା ଚାରିଟା ଇଡ଼ଲି ସେତେବେଳେ ଏତୁ ନାହିଁ କି ହଁ ଗରମ ଥିଲା ଦେଖୁ ନା ଗରମ ଥିଲା କାଲି ରାତିରେ କଣ ଖାଇଲ ମନ ଅଛି ନା ରାତିରେ ରୁଟି ପରା ଆଣିଲେ ଚାରିଟା ହଁ ଦାମିକି ଦେଇଦେଲେ ଦବାଇକି ଦେଇଦେଲେ ବୋଲି କହୁଥିଲ ମନେ ନାହିଁ ଆଉ ବାବା ରେ କେତେ ଗହଳି ବାବା ବହୁତ ଟ୍ରାଫିକ ତୋ ସାଙ୍ଗମାନେ ଚାଲନ୍ତୁ ଏବେ ବର୍ତ୍ତମାନ ଆମେ ହାଡ଼ୁ ଭାଙ୍ଗି ଜାଗାରେ ଗୋଟେ ପହଞ୍ଚି ସାରିଲୁ ଆମେ ତ ଶୁଣିଛି ନା ଏଇଠି ଗୋଟେ ତରଭୁଜ ଗୁଡାକ ଅଛି ତ ସେଇଠି ଟିକେ ବୁଝିବା ରେଟ୍ କଣ କିସ ତାଙ୍କୁ ଓଡ଼ିଆ ବୁଝୁନି ଆମକୁ ତେଲୁଗୁ ବୁଝୁନି କଣ ହଉଛି ଚାଲ ଦେଖିବା ଚାଲ ନ ଖାଇବାର ପେଟ ପେଟ ଗୁଡାକ କେମିତି କେମିତି ହେଇଯାଉଛି ତ କେତେବେଳେ ମାଇନା ଏ ମାଇନା ବୋଲୁଛି ମାଉସୀ କେଡ଼େ କେଡ଼େ ତରଭୁଜ ରେ ବାବା ସାଙ୍ଗମାନେ ଚାଲନ୍ତୁ ଫାଇନାଲି ମୁଁ ଏବେ ଗୁଣପୁରରେ ପହଞ୍ଚି ସାରିଲିଣି କ'ଣ ହେଇଛି ନା ସେଇଠି ତରଭୁଜ ଗୁଡ଼ା କିଣାକିଣି କଲୁ ତାପରେ ଆଉ ମୁଁ ବେଶୀ କିଛି ବନେଇଲି ନା ଡାଇରେକ୍ଟ ଗାଡ଼ିରେ ବସିଲି ଡାଇରେକ୍ଟ ଆସିଲୁ ଗାଡ଼ି ପାଡ଼ି ପାର୍କ କଲୁ ଆଉ ଦେଖିପାରୁଛୁ ମୁଁ ଏବେ ତେଲ ପକାଉଛି ଡାଇରେକ୍ଟ ଗାଁରେ ଯାଇକି ଦେଖାବା ଚାଲ ସାଙ୍ଗମାନେ ଚାଲନ୍ତୁ ଫାଇନାଲି ମୁଁ ଏବେ ଘରେ ପହଞ୍ଚି ସାରିଲିଣି କ'ଣ ହେଇଛି ଅନ୍ଧାର ଅନ୍ଧାର ବୋଲି ନା ନାନୁ ମମି ଟିକେ ମତେ ଲାଇଟ୍ ମାରିଦିଅ ଟିକେ ଦେଖିବେ ଦେଖାଗଲା କଣ ହେଇଛି ନା ଗାଁରେ କରେଣ୍ଟ ନାହିଁ ଏବେ ଆଉ ଏପଟେ ଅଛନ୍ତି କିଏ କିଏ କାହିଁ ନାନୁ ମମି ନାନୁ ନାନୁ କେମିତି ମୋବାଇଲ ରେ ଦେଖୁଛି ଦେଖ ରେ ଛେଡି ମ୍ୟାନ ଛେଡି ଚାଲ ଦେଖାଉ ନ ବୋଲି କହୁଛନ୍ତି କରେଣ୍ଟ ଆସୁ କରେଣ୍ଟ ଆସିଲା ପରେ କଥା ହବା Through the wastelands, through the highways, and the...